ହାଏ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟୋଟାଲି ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ମୋ ଷ୍ଟୁଡ଼ିଓର କନଷ୍ଟ୍ରକ୍ସନ୍ କାମ ଯେଉଁ ଷ୍ଟାର୍ଟ ହେଉଛି, ତାକୁ ଦେଖିବାକୁ ଯାଉଛି। ତ ଏଇଟା ହେଉଛି ଆମର ଘରର ଛାତ ଉପର। ତ ଏଇଠି ଦୁଇଟା ରୁମ୍ ଏବେ ବାହାରିବ। ସେକଡ଼େ ଯେଉଁ ଗୋଟେ ଭଙ୍ଗା ହେଉଛି, ସେଠି ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ତ ସେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ଏ ଯେଉଁ ଏଇଟା ଜଣେ କଣ୍ଟ୍ରାକ୍ଟର ବସିଛନ୍ତି, ତାଙ୍କ ମଝିରେ, ପୁରା ସେଇ ଠିକ୍ ମଝିରେ କିନା ଗୋଟେ ପାର୍ଟିସନ୍ଟେ ହବ। ଏ ଜାଗାରେ ଦେଖନ୍ତୁ, ଏଠୁ ଭଙ୍ଗା ହେଉଛି, ସେ ପିଲରକୁ ଭଙ୍ଗା ହେଇକି ତା ଦେହରେ ସେ ରଡ଼ କଢ଼ା ହେଉଛି। ସେଠି ରଡ଼ ହେଲେ ତା ଦେହରେ ୱେଲ୍ଡିଂ ହେଇକି ଉପରକୁ ଆହୁରି ରଡ଼ ଉଠିବ। ତ ଏଠି ସେ ଦୁଇ ଜଣ ଆସିଛନ୍ତି ଲେବର, ଯେଉଁମାନେ ଭାଙ୍ଗୁଛନ୍ତି। ସେ ପିଲରଟା ବହୁତ ହି ହାର୍ଡ ହେଇଯାଇଛି, ଯେହେତୁ ବହୁତ ପୁରୁଣା ହେଇଗଲାଣି ଘର। ଆଉ ତାପରେ ତ ମୁଁ ଅଫିସ ପଳେଇ ଆସିଥିଲି, ତେଣୁ ଏଇଟା ସିସିଟିଭି ରୁମ୍ ଫୁଟେଜ ନେଇଛି, ଯୋଉଠିକି ବାପା ଆସିକି ଦେଖୁଛନ୍ତି କାମ ଚାଲିଛି ନା ନାହିଁ। ତ ଏଠି ବର୍ତ୍ତମାନ ସେ ଯୋଉ ମଝିରେ ଗୋଟେ ପିଲର ଥିଲା, ଯୋଉଟାକୁ ସେମାନେ ଖୋଜି ଖୋଜି ପାଉନଥିଲେ, ସେଥିପାଇଁ ନା ଦଉଡ଼ି ପକେଇକି ସେ ଦେଖୁଛନ୍ତି ତାର ସେଣ୍ଟର କୋଉଠି ଅଛି। ସେ ସେଣ୍ଟର ପାଖାପାଖି ଖୋଳିବେ, ଖୋଳିକି ସେଠି ପିଲରଟା କାଢିବେ। ତ ଦି ତିନି ଜାଗା ଖୋଳିଲା ପରେ ସେଠି ସେ ପିଲରଟା ସେଠୁ ମିଳିଲା, କାହିଁକିନା ଉପରକୁ ଘର ହେଇଯାଇଛି, ପିଲରଟା ବି ଜଣା ପଡୁନି, ସବୁ ମିଶି ଯାଇଛି ଛାତ ସାଙ୍ଗରେ। ତ ସେ ଜାଗାରେ ଖୋଳିକି ତାପରେ ଇଏ କଲେ। ଏକଡ଼ ପଟରେ ବି ସେଠି ପିଲରଟାକୁ ସେଇନା ଖୋଳୁଛନ୍ତି। ହେଇ ଦେଖନ୍ତୁ, ଖୋଳିକି ବାହାର କରିଦେଇଛନ୍ତି, ଏବେ ସଫାସଫି କରୁଛନ୍ତି। ତ ଫାଇନାଲି ଡେ ୱାନ୍ରେ ଏତିକି ସବୁ କାମ ହେଇଛି। ଏଗୁଡ଼ା ସବୁ ଛଡ଼ା ହେଇଛି ଆଉ ଏଠି ସବୁ ଯେଉଁ ଗଛ ଫଛ ସବୁ ଥିଲା, ସେ ସବୁ ଉଠା ହେଇକି ସେପଟୁ ଯାଇଛି। ଏଇ ପିଲର ଇଏଟା ମିଳୁନଥିଲା, ପିଲରଟା ଏଟା ବହୁତ ଖୋଳିଲା ପରେ ଯାଇକି ମିଳିଲା। ଆଉ ଏକଡ଼ ବି ସେମିତି ସେକଡ଼ ଖୋଳା ହେଇ ହେଇକି ଲାଷ୍ଟକୁ ଏଠି ଆସି ବାହାରିଲା ତାର ଇଏଟା, ପଏଣ୍ଟଟା। ଏକଡ଼ ପଟ ଛଡ଼ା ହେଇଯାଇଛି। ଛଡ଼ା ହେଇକି ଏଇଠି ଦେଖନ୍ତୁ, ସବୁ ଗଦା ହେଇଛି। ଯେତିକ ଭଙ୍ଗା ହେଲା, ସେଇ ଗୁଡ଼ା ଗଦା ହେଇଛି। ସେଠୁ ଆମର ଦେଖନ୍ତୁ, ଛାତ ଉପରେ ଯେତିକି ଗଛ ଥିଲା, ସେ ଗଛ ଆସିକି ସବୁ ଏ କଡ଼ରେ ଥୁଆ ହେଇଛି। ସେମିତି ଏତେ ଗଛ ଆମ ଛାତ ଉପରେ ସବୁ ଲାଗିଥିଲା, ସବୁ ଯାକ ଗଛ ଆସି ଲାଗିଛି। ତ ଇଏ ଥିଲା ଫାଷ୍ଟ ଦିନର କାମ। ଆଉ ତାପରେ ନେକ୍ସଟ ଡେରେ କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।